ଆମେ ପ୍ରାୟ ଟାଇମ୍ ଏଇଟା ଭାବନ୍ତି ଯେ ଆମ ଲାଇଫରେ ଯଦି ଟେନସନ୍ ନଥାନ୍ତା, ତାହେଲେ ସବୁ ବଢ଼ିଆ ହେଇଥାନ୍ତା। ଟେନସନ୍ ମାନେ କ'ଣ? ଆମେ ଆକ୍ଚୁଆଲି ଗୋଟେ ଜିନିଷକୁ ବେଶୀ ଭାବି ଦିଅନ୍ତି, ସେଇଥିପାଇଁ ସେଇଟା ଆମର ଟେନସନରେ ପରିଣତ ହେଇଯାଏ। ତ ଓଭର ଥିଙ୍କିଂ ଗୋଟେ ଜିନିଷ, ସେଇଟା ସବୁବେଳେ ସ୍ୱାସ୍ଥ୍ୟ ପାଇଁ ହାନିକାରକ। ଓଭର ଥିଙ୍କ କରିବା ଯଦି ବନ୍ଦ କରିଦେବ, ତାହେଲେ ତମେ ବହୁତ କିଛି ପ୍ରୋବ୍ଲେମକୁ ସଲ୍ଭ କରିପାରିବ। ଧର କିଛି ଗୋଟେ ପ୍ରୋବ୍ଲେମ ହେଲା, ଆମେ ନା ତାକୁ ଭାବିବା ଯେ କ'ଣ ପାଇଁ ସେ ପ୍ରୋବ୍ଲେମଟା ହେଇଛି, ତାକୁ କ'ଣ କଲେ ଆମେ ସଲ୍ଭ କରିପାରିବୁ, ସେଇ ବିଷୟରେ ଯଦି ଭାବିବା, ତାହେଲେ ଆମେ ସଲ୍ୟୁସନ ଖୋଜିପାରିବା। ନହେଲେ କ'ଣ ପାଇଁ ମୋ ସହିତ ହେଲା, ମୋ ସହିତ ହିଁ କାହିଁକି ସବୁବେଳେ ହଉଛି, ମୁଁ ହିଁ କ'ଣ ପାଇଁ, ମୁଁ ହିଁ ସବୁବେଳେ କ'ଣ ପାଇଁ ସଫର ହଉଛି, ଏସବୁ ଯଦି ଜିନିଷ ଭାବିବ ନା, ତମେ ନିଜକୁ ନିଜେ ହିଁ ୱିକ୍ କରାଉଛ। ନିଜକୁ ସେଲ୍ଫ ଡାଉଟ୍ କରେଇକି ନିଜର କନଫିଡେନ୍ସ ଲେଭେଲ ସବୁବେଳେ ଲୋ କରୁଛ। ତ କିଛି ଯଦି ପ୍ରୋବ୍ଲେମ ହଉଛି, ତାହେଲେ ତାର ସଲ୍ୟୁସନ ଖୋଜ, ନା କି ନିଜକୁ ସେଲ୍ଫ ଡାଉଟ୍ କର, ନା ଓଭର ଥିଙ୍କିଂ କର, ନା ହିଁ ଡିପ୍ରେସନରେ ଯାଅ।